ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ। ଆଜି ଏକ ନୂଆ ଭିଡ଼ିଓରେ ଆଜି ମୁଁ ଏଇ ଚାଷ ଜମିକି ଆସିଛି ବାପାଙ୍କ ସହିତ ସାର ପକାଇବା ପାଇଁ। ଏଇ ସାର ପକାଇବା ପାଇଁ ମୁଁ ସାର ମୁଣ୍ଡେଇକି ଆଣିକି ଆସିଛି। ବାପାଙ୍କୁ କହିଲି ଯେ ତମେ ସାର ଡବା ଆଣି ଆସ। ଭାଇ, ଚାଷ ଜମିରେ ଯିଏ କାମ କରିଛି ନା, ତାକୁ ହିଁ ପ୍ରକୃତ କଷ୍ଟ କ'ଣ ଜଣାଅଛି। ଚାଷ ଜମିରେ ବର୍ଷା, ଖରା, ପବନ, ଝଡ଼ ଝଞ୍ଜ କିଛି ନ ମାନି ଚାଷ ଜମିରେ ଆସି ଅକ୍ଳାନ୍ତ ପରିଶ୍ରମ କରି ଯିଏ ଫସଲ ଫଳଉଛି ନା, ତାକୁ ହିଁ କୁହନ୍ତି ପ୍ରକୃତ ଚାଷୀ। ଗୋଟେ ଚାଷୀ ଘର ଛୁଆ ସିଏ କେବେ ଚାଷକୁ ଅବହେଳା କରିପାରେନି। ଯେମିତି ତା'ର ପିଲା ଛୁଆଙ୍କର ଯତ୍ନ ନିଏ, ସେମିତି ଗୋଟେ ଧାନ ବିଲରେ ସେ ପଶି ଘାଇ ଭୋଳଠୁ ଆରମ୍ଭ କରିକି ସବୁ ପ୍ରକାର ସାର ପକାଇବା, ଟାଇମ୍ରେ ଔଷଧ ପକାଇବା, ସବୁ ତା'ର କେୟାର ନିଏ। ତାପରେ ଯାଇ ଫସଲ ଫଳାଏ। ସେଇ ଫସଲକୁ ବିକିଲା ବେଳେ ବହୁତ କଷ୍ଟ। କିଏ 100 ଟଙ୍କା କମ୍ କହିଲାଣି ତ କିଏ କହୁଛି ନା ନା, ତୁମ ଧାନରେ ବହୁତ ଧୂଳା ଅଛି, ଅଗାଡ଼ି ଅଛି। ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରେ। ତେଣୁକରି ଚାଷୀ ପାଇଁ ସବୁବେଳେ କଷ୍ଟ। କଷ୍ଟ କରି ଫସଲ ଉପାର୍ଜନ କରେ, ଆଉ ବିକିଲା ଟାଇମ୍ରେ ତା'ର କଷ୍ଟ ମୂଲ୍ୟ ନଥାଏ। ଆସିଯାଏ ବାର୍ଗିଂ। ଭାଇ, ବାଇଗଣ କେତେ ନେଉଛ? 20 ଟଙ୍କା। ଆ ହେଟି ବା 15 ଟଙ୍କା। କ'ଣ ତୁମେ 15 ଟଙ୍କା କହୁଛ? ଦିଅ, ଆଉ 2 ଟଙ୍କା କମ୍ କର। ଏମିତି ସମସ୍ତେ, କେହି ବୁଝନ୍ତିନି ତା କଷ୍ଟ। ତେଣୁକରି ଭାଇ, ଗୋଟେ ଚାଷୀକି ସବୁବେଳେ ସମ୍ମାନ କର, ତାକୁ ଉଚିତ ପ୍ରାପ୍ୟ ଦିଅ, ତାହେଲେ ତାକୁ ଅଧିକ ଚାଷ କରିବା ପାଇଁ ମନ ଲାଗିବ, ତା ଇଚ୍ଛା ଭରିବ। ଜଣେ ଗୋଟେ ବିଜନେସ୍ କରୁ କି ଗୋଟେ ଚାଷ କରୁ, ତାକୁ କିଛି ଲାଭ ପାଇଁ ସେ କରିଥାଏ। ତା ପିଲା ଛୁଆ ପରିବାର ଚଳିବା ପାଇଁ ସେ କିଛି କରିଥାଏ।